ଆଜି ଆମେ ଜାଣିବାକୁ ଚାହୁଁଛେ ପୁଣି ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ, ଯାହାର ସମୟ ସୀମା ବହୁତ କମ୍ ରହିଛି, ଯାହାକି ଆଉ 2 ଦିନରୁ 1 ଦିନ ମଧ୍ୟ ରହିଛି। ତା ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଏ ଭିଡ଼ିଓକୁ ଦେଖନ୍ତୁ, ଏବଂ ଆପଣଙ୍କର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯଦି ରହିଥାଏ ଏବଂ ଆପଣମାନଙ୍କର କ୍ୱାଲିଫିକେସନକୁ ମ୍ୟାଚିଂ କରିଥାଏ, ତାହେଲେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଚାକିରି ହିଁ କରନ୍ତୁ। କାରଣ ମାସିକ ସାଲାରି ଆପଣଙ୍କ 30,000 ଟଙ୍କା ପାଖାପାଖି ରହୁଛି, ଏବଂ ଆପଣମାନେ ଡେଲି ବେସିସ୍ରେ ଆପଣଙ୍କୁ ନିଯୁକ୍ତି ଯାହା ପେମେଣ୍ଟ ମିଳୁଛି, ତ ଡେଲି ବେସିସ୍ରେ ଆପଣଙ୍କୁ 1,000 ଟଙ୍କା ପାଖାପାଖି ପେମେଣ୍ଟ ମିଳୁଛି। ତ ମାସକୁ 30,000 ଟଙ୍କା ପାଖାପାଖି ଆପଣଙ୍କୁ ପେମେଣ୍ଟ ମିଳିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ, ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। କାରଣ ଏଠି ଯେଉଁ ନିଯୁକ୍ତି ରହିଛି ତାହା ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ, କୌଣସି ଏଠି ପରୀକ୍ଷା ନାହିଁ, ଏବଂ ଆପଣଙ୍କର ପୁରା ବିଟ୍ ବାଇ ବିଟ୍ ଆପଣମାନେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ। ଆସନ୍ତୁ ଜାଣିବା କ'ଣ ସବୁ ନୋଟିଫିକେସନ୍ ରହିଛି ଏବଂ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ନୋଟିଫିକେସନ୍ ରହିଛି ଅଫିସ୍ ଅଫ୍ ଦ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆଣ୍ଡ ପବ୍ଲିକ୍ ହେଲ୍ଥ ଅଫିସର ବାଲେଶ୍ୱର ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଏଠି www.baleshwar.nic.in ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ମୁଁ ପୂର୍ବରୁ ଆପଣଙ୍କୁ ସେ ଅଫିସିଆଲ ୱେବସାଇଟ୍ର ଦେଖାଇ ଦେଇଛି। ଏଠି ପୋଷ୍ଟ ସବୁ କ'ଣ କ'ଣ ରହିଛି, ଷ୍ଟାଫ୍ ନର୍ସ ରହିଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ଲାବୋରେଟୋରୀ ଟେକ୍ନିସିଆନ୍ ସବୁ ପଦବୀ ବାହାରୁଛି, ଏବଂ ଏଇଟା 3 ମାସ ପର୍ଯ୍ୟନ୍ତ ଆପଣଙ୍କ ରହିବ। ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିବା। 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଚାକିରିଟି ରହିବ। ତ ମନ୍ଥଲି ସାଲାରି ରହିଛି ଆପଣଙ୍କର 30,000 ଟଙ୍କା ପାଖାପାଖି। ସବୁ ପୋଷ୍ଟ ନାହିଁ, ଯେଉଁ ଯେଉଁ ପୋଷ୍ଟ ରହିଛି ଆମେ ପ୍ରଥମେ ଦେଖିବା। ଏଠି ରହିଛି ଆପଣଙ୍କ ଡେଲି ବେସିସ୍ରେ 1,000 ଟଙ୍କା ଆପଣଙ୍କୁ ମିଳିବ। ଷ୍ଟାଫ୍ ନର୍ସ ଯେଉଁ ରହିଛି ଆପଣଙ୍କ 1,000 ଟଙ୍କା ମିଳିବ, ଏବଂ ଆପଣଙ୍କର ଏଠି ଫାର୍ମାସିଷ୍ଟ ପାଇଁ ମଧ୍ୟ ସେ ଏକା ରହିଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ସେ ଏକା ରହିଛି, ଏବଂ ଆପଣଙ୍କର ଏଠି ରେଡ଼ିଓଗ୍ରାଫର ପାଇଁ ଅଲଗା ରହିଛି। ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆମେ ଦେଖିବା। ପୂର୍ବ ଭିଡ଼ିଓରେ ଆପଣ ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓକୁ ଦେଖାଇ ଦିଅନ୍ତୁ, ସେଠି ଆପଣଙ୍କ ଡିଟେଲ୍ସ ରହିଛି। ଷ୍ଟାଫ୍ ନର୍ସ ଯେଉଁ ପଦବୀ ରହିଛି ସେଠି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 30/3 ବା ଆସନ୍ତାକାଲି ଆପଣଙ୍କର ରହିଛି, ଏବଂ ଆପଣଙ୍କର 30/3 ଯେଉଁ ରହିଛି ମଧ୍ୟ 2020 ରହିଛି ଆପଣଙ୍କ ଫାର୍ମାସିଷ୍ଟ ପଦବୀ ପାଇଁ 10:00 AM ରୁ 5:30 ପର୍ଯ୍ୟନ୍ତ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ଲାବୋରେଟୋରୀ ଟେକ୍ନିସିଆନ୍ 31 ରହିଛି, ରେଡ଼ିଓଗ୍ରାଫର ରହିଛି 31 ରହିଛି, ଏବଂ ଆପଣଙ୍କର MPSW ରହିଛି ଫିମେଲ୍ମାନଙ୍କ ପାଇଁ 1 ରହିଛି, 1 ତାରିଖ ଯାଏଁକେ ରହିଛି, ଏବଂ MPSW ମେଲ୍ମାନଙ୍କ ପାଇଁ 2 ତାରିଖ ରହିଛି। ତ ଆପଣମାନେ ଏଇଟା ଦେଖିପାରିବେ, ଏବଂ ଆପଣଙ୍କର ଜେନେରାଲ ଇନ୍ଷ୍ଟ୍ରକ୍ସନ୍ ଏଠି ଆପଣଙ୍କର ଦେଖନ୍ତୁ, ୱାକିନ୍ ଇଣ୍ଟରଭ୍ୟୁ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚୟନ କରାଯାଉଛି। ଏଠି ସବୁ ଆପଣଙ୍କ ଡକ୍ୟୁମେଣ୍ଟ ରହିଛି, ଯେଉଁ ଯେଉଁ କ୍ୱାଲିଫିକେସନ୍ ଆପଣମାନେ ପାଇଁ ଆବେଦନ କରିଛନ୍ତି, ଯେଉଁ ଯେଉଁ ପୋଷ୍ଟ ପାଇଁ ଆବେଦନ କରିଛନ୍ତି, ତାରି ବିଷୟରେ ହିଁ ଆପଣମାନେ ଜାଣିବେ, ଏବଂ ତାରି ବିଷୟରେ ହିଁ ଆପଣମାନେ କୋର୍ସ ପାଠ ପଢ଼ିଥିବା ଦରକାର। ଦେଖନ୍ତୁ, ଡିପ୍ଲୋମା ନର୍ସିଂ ଆପଣ GNM କୋର୍ସ କରିଥିବା ଦରକାର, ଏବଂ ଆପଣଙ୍କର ପ୍ଲସ୍ ଟୁ ସାଇନ୍ସ ଥିବା ଦରକାର, ଏବଂ ଆପଣଙ୍କ GNM ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର, HSC ସାର୍ଟିଫିକେଟ୍ ଆପଣଙ୍କ ଥିବା ଦରକାର। ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ, ନହେଲେ ବି ବିନା ଏକ୍ସପିରିଏନ୍ସ ପିଲା ମଧ୍ୟ ଆବେଦନ କରିପାରିବେ। ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଯାହା ଯାହା ଆପଣଙ୍କର ପୋଷ୍ଟ ସବୁ ବାହାରିଛି ତାହା ମଧ୍ୟ ରହିଛି, ଆପଣମାନେ ଏଠି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିଦିଅନ୍ତୁ ଏବଂ ତାକୁ ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ମ୍ୟାଚିଂ କରୁଛି ନା ନାହିଁ, ତାପରେ ଆପଣମାନେ ଆବେଦନ କରନ୍ତୁ। ଏ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଆପଣମାନେ ସେଇଦିନ ହିଁ ନେଇକି ଯିବାକୁ ପଡ଼ିବ ଯେଉଁଦିନ ଆପଣଙ୍କ ଡେଟ୍ ରହିଛି, ଯେଉଁ ପୋଷ୍ଟ ପାଇଁ ଆପଣ ଯିବେ ସେ ପୋଷ୍ଟର ଡେଟ୍ ଯେଉଁଦିନ ହିଁ ଥିବ ସେଦିନ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ଡକ୍ୟୁମେଣ୍ଟ ଏବଂ ଆପଣଙ୍କ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ନେଇକି ଯିବାକୁ ପଡ଼ିବ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।